ସ୍ୱାମୀଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ଥିଲା ସମ୍ପର୍କ। ଆଉ ନିଜର ପତ୍ନୀକୁ ଚେକ୍ କରିବା ପାଇଁ, ଚେକମେଟ୍ ଦେବା ପାଇଁ ସ୍ୱାମୀ ରଚିଥିଲେ ବ୍ଲୁ ପ୍ରିଣ୍ଟ ଏବଂ ଜଣେ ପୁରୁଷ ବନ୍ଧୁଙ୍କ ସହିତ ଥିବା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଥିଲେ, ଯାହାକୁ ନେଇ ମହିଳା ଜଣକ ଆସିଛନ୍ତି ସାଇବର ଥାନା ଏବଂ ଅଭିଯୋଗ କରିଛନ୍ତି। କ'ଣ ତାଙ୍କ ଅଭିଯୋଗ, ସେ ସମ୍ପର୍କରେ ଆଲୋଚନା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ସାଇବର ଥାନା ଆସିଥିଲେ, କ'ଣ ପାଇଁ ଆସିଛନ୍ତି? କ'ଣ ଆପଣଙ୍କ ଅଭିଯୋଗ? ଆପଣ ସ୍ୱାମୀଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆଣିଲେ? ମୁଁ ରଶ୍ମିତା ଦାସ, ମୋ ସ୍ୱାମୀ ଦୀପକ କୁମାର ମିଶ୍ର। ଆମେ ରାଉରକେଲାରେ ରହୁ। ମୋ ସ୍ୱାମୀଙ୍କ ପାଖେ ମୁଁ ରହୁଥିଲି। ସେ 3 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲେ, ଯେଉଁଟାକି ଅମିତା ସାମଲ ବୋଲି। ସେ ଝିଅ କେନ୍ଦ୍ରାପଡ଼ା ଓଳାବର କେନ୍ଦୁସାହି ତାଙ୍କ ଗାଁ। ତାର ବାପାକୁ ମୁଁ ଏ ଜିନିଷ ଜଣେଇଥିଲି, ଅମୂଲ୍ୟ ସାମଲ ଯିଏ। ମୁଁ ତାଙ୍କୁ ମାନେ ଏବେ ବି ମିଡ଼ିଆ ଦ୍ୱାରା କହୁଛି କି ରିକ୍ୱେଷ୍ଟ କରିକି ତାଙ୍କ ମଉସାଙ୍କୁ ମୁଁ ଜଣେଇଥିଲି ସେ ଜିନିଷ। ସେ ମିଛ ବୋଲି ଏ ଜିନିଷ ଭାବିଥିଲେ। ଯେତେବେଳେ ସେ ମାନେ ସିଏ ମୋର ଏବେ ଭିଡ଼ିଓ କ'ଣ ଭାଇରାଲ୍ କରୁଛନ୍ତି, ତାଙ୍କ ଝିଅ ଯାହା ଯାହା କହିଛି ତା ଅଡ଼ିଓ ଯେତେବେଳେ ଶୁଣିବାକୁ ସେ ପାଇବେ ନା, ସେଇଠୁ ସେ ବିଶ୍ୱାସ କରିବେ ମୋର କ'ଣ ମାନେ ଆକ୍ଚୁଆଲି ସତଟା କ'ଣ, ସତୀ କିଏ ଆଉ ଅସତୀ କିଏ ସେ ଜାଣିପାରିବେ। ମୋର ଯେହେତୁ ଛୁଆ ଦୁଇଟା, ସେ ଝିଅକୁ ମୁଁ ଏତେ ରିକ୍ୱେଷ୍ଟ କଲି, ସେ ଝିଅ ସାଇଡ଼୍ ମାନେ ହଟିଲାନି। ଆଉ ଏବେ ମୋତେ ବି ଫୋନ୍ରେ ବହୁତ ଥର ଧମକ ଦେଇଛି, ତୁ ଯଦି ମାନେ ରହିବୁ ତ ମାନେ ମୋ ସ୍ୱାମୀଙ୍କ ଦ୍ୱାରା ସେ ମୋତେ ବହୁତ ମାଡ଼ ବି ଖୁଆଇଛି। ରାତି 3ଟା 4ଟାରେ ମୋ ସ୍ୱାମୀ ତା ସହିତ ଭିଡ଼ିଓ କଲ୍ରେ ଗପିବେ, ମୁଁ ଯଦି ଦେଖିବି ତ ମୋତେ ମାଡ଼ ମାରନ୍ତି। ଏମିତିକି ପିଲୋ ପକେଇକି ବି ମୋତେ ମାନେ ଜୀବନରୁ ମାରିଦେବ, ମାରିଦେବି ତୋତେ, ମୁଁ ଜେଲ୍ ଯିବି। ତାଙ୍କର ସେ ଗୋଟେ ହିଁ ୱାର୍ଡ଼ ରହୁଥିଲା, ମୁଁ ତୋତେ ମାରିଦେବି, ଜେଲ୍ ଯିବି। ଆଉ ମୋର ଗୋଟେ 5 ବର୍ଷର ଆବନର୍ମାଲ୍ ପିଲା ଅଛି, ମୋ ପୁଅ, ବଡ଼ ପୁଅ। ସେମାନେ ରଖିଦେଇଛନ୍ତି ତାକୁ, ମୋତେ ଦେଖେଇବାକୁ ବି ଟିକେ ଦେଉନାହାନ୍ତି ସାନ ପୁଅ। ଯେ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ, ଆପଣ କହୁଛନ୍ତି ଆପଣଙ୍କ ଭିଡ଼ିଓ ଭାଇରାଲ କରାଯାଇଛି। କିଏ ପ୍ରକୃତରେ ଭିଡ଼ିଓ ଭାଇରାଲ କରିଛି? ସେ ଘଟଣା ପ୍ରକୃତରେ କ'ଣ ସତ? ସେ ଜିନିଷ ରୁମ୍ରେ ସେଟିଂ କିଏ, ଦିଲୀପ କୁମାର ଜେନା ଯିଏ କରିଛି, ମୋ ସାଙ୍ଗ ଯିଏ। ନହେଲେ ରୁମ୍ ଭିତରୁ କେମିତି ଜିନିଷ ଆସିଥାନ୍ତା? ଆଉ ଏଇଟା ଷଡ଼ଯନ୍ତ୍ରରେ ଏ ଜିନିଷ କରାଯାଇଛି। ଏ ଷଡ଼ଯନ୍ତ୍ର ପଛରେ ପ୍ରକାଶ କୁମାର ଜେନା ଅଛି, ମୋ ସ୍ୱାମୀ ଯିଏ ସିଏ ଅଛନ୍ତି। ଆପଣ କେମିତି ଜାଣିଲେ ଆପଣଙ୍କ ସ୍ୱାମୀ ଅଛନ୍ତି? ହଁ, ତ ମୁଁ ପରେ ଜାଣିବାକୁ ପାଇଲି। ସେ ସାଙ୍ଗଟା ବି ଇନଡାଇରେକ୍ଟଲି କିଛି କହିଲା। ଆଉ ପ୍ରକାଶ କୁମାର ଜେନା ଯିଏ ମୋତେ ବହୁତ ମେସେଜରେ ଏପଟ ସେପଟ ଲାଙ୍ଗୁଏଜ ଲେଖୁଛି ଆଉ ମୋ ଛୁଆ ଦୁଇଟାଙ୍କୁ ନେଇକି ଲେଖୁଛି କି ସେ ଛୁଆ ଦୁଇଟା ତୋ ସ୍ୱାମୀର ନୁହଁ। ସେଇ ଜିନିଷଟା ମାନେ ସିଏ ତୁ ତ ଯାହା କରିଲୁ କରିଲୁ, ମୋ ଭଉଣୀକି ନେଇକି ସେ ଫେରାର ହେଇଯାଇଛି। ପୁରା ଲୋ କାଷ୍ଟର ସେ ପିଲା, ପୁରା ଲୋ କାଷ୍ଟର ପିଲା। ଯେଉଁ ଯେଉଁ ପୁରୁଷଙ୍କ ସହିତ ଆପଣ ଯାଇଥିଲେ ଯେ ପ୍ରକୃତରେ ସିଏ ସେ ପିଲା କ'ଣ? ସେ ପିଲାକୁ ଆପଣ ଚିହ୍ନିଲେ କି? ସେ ମୋ ସାଙ୍ଗ, ମୋ ସ୍କୁଲ ମେଟ୍। ସେ ସାଙ୍ଗ, ପ୍ରଥମ ଶ୍ରେଣୀର ସାଙ୍ଗ। ସେ ମୋ ସାଙ୍ଗେ ଏମିତି ଗୋଟେ ଧୋକା ଦେଇଦେବ ବୋଲି ମୁଁ କେବେ ବିଲିଭ୍ କରିନଥିଲି। ଆଉ ମୋ ଠାରୁ ପଇସା ନେଲା, ଭଲରେ କଥା ବି ହେଉଥିଲା। ତା ସହିତ ମୋର ସ୍କୁଲ 10 କ୍ଲାସ୍ ପରଠାରୁ ଆଉ କେବେ ବି ଆମେ କଥା ହିଁ ହେଇନୁ। ନା ଗାଁରେ କଥା ହେଇଛୁ, ନା ଟାଉନ୍ ମାନେ କେଉଁଠି, ନା ଫୋନ୍ରେ କଥା ହେଇଛୁ, କେବେ ନାହିଁ। ଏଇ 6-7 ମାସ ତଳେ ସେ ମୋତେ ଗୋଟେ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇଥିଲା। ମୁଁ ତ ଆକ୍ସେପ୍ଟ କରିକି ମେସେଞ୍ଜରରେ ଆମେ ଟିକେ ଟିକେ କଥା ହେଉଥିଲୁ। ମୁଁ ଜାଣିଛି ଭୁବନେଶ୍ୱରରେ ସେ ଜବ୍ କରୁଛି, କିନ୍ତୁ ତା ଜବ୍ ମିଛ ଥିଲା। ଆଗରୁ ଜବ୍ କରୁଥିଲା, ଲକଡାଉନ୍ କରୋନା ପରେ ସେ ଜବ୍ ଫବ୍ ଛାଡ଼ି ଦେଇଥିଲା। ମୁଁ ଜାଣିନଥିଲି ସେ ସମସ୍ତଙ୍କ ଠାରୁ ପଇସା ନେଇକି ଏମିତି ଖାଉଛି, କାହାର କି ଦେଉନି। ଠିକ୍ ଅଛି, ତୁ ଖାଇଲୁ ଖାଇଲୁ 2-5 ହଜାର, କିଛି ବଡ଼ ମ୍ୟାଟର୍ ନୁହଁ। ତୁ ଗୋଟେ କାହାର ଲାଇଫ୍ ଏମିତି ଖରାପ କରିଦେଲୁ। ମୋର ଛୁଆ, ଛୋଟ ଛୁଆ ଦୁଇଟା ନା। ଯେ ଆପଣ ପଇସା ମାଗିଥିବେ, ପଇସା ମାଗିଲା ପରେ ସେ ଆପଣଙ୍କୁ କ'ଣ କହିଲା ତ? ମୁଁ ପଇସା ଯେତେବେଳେ ମାଗିଥିଲି, ରାଉରକେଲାରେ ଥିଲି। ଘରକୁ ଆସିବାକୁ 2-4 ଦିନ ଥିଲା ଆମର, ମୋ ବାପ ଘରକୁ ଯିବାକୁ। ସେଇ ଟାଇମ୍ରେ ଜାଗର ଥିଲା। ମୁଁ ତାକୁ କହିଥିଲି, ଦିଲୀପ, ଆମ ପଇସା ଦେବୁ, ମୁଁ ଟିକେ ଜାଗର ଯିବି, ବୁଲାବୁଲି କରିବି। ମୋତେ ପୁରା ସବୁଠୁ ଷ୍ଟାର୍ଟ ବହୁତ ଖରାପ ଲାଙ୍ଗୁଏଜରୁ ହିଁ ଷ୍ଟାର୍ଟ କରିଥିଲା ସେ ମୋତେ। ଆଉ ତାର ମାଆକୁ ମୁଁ ଫୋନ୍ କରିକି କହିଥିଲି କି ମୋତେ ଏମିତି ଦିଲୀପ ଏମିତି କହୁଛି। ତା ମାଆ ତାକୁ ଗାଳି କରିଥିଲା। ନର୍ମାଲ୍ ଯେମିତି ମାଆ ମାନେ ଟିକେ ଶୁଣିଲେ ବି ଗାଳି କରନ୍ତି, ସେ ସେଇ ଜିନିଷଟାକୁ ନେଇକି ଗୋଟେ ମାନେ ଏମିତି କରିବ ମୁଁ ଜାଣିନଥିଲି। ମୁଁ ଗାଁକୁ ଆସିଲା ପରେ ମୁଁ ବି ଆଉ ତା ସାଙ୍ଗରେ କଥା ବି ହେଲିନି, ଦେଖିଲି ବି କଥା ହେଲିନି, ଯେହେତୁ ସେ ମୋତେ ଗାଳି କରିଛି। ମୋତେ ସେ ମେସେଞ୍ଜରରେ ମେସେଜ୍ କଲା ଆଉ ଫୋନ୍ ଫୋନ୍ କରି କହିଲା, ଦେଖ, ମୁଁ ଡ୍ରିଙ୍କସ୍ କରିଦେଇଥିଲି, ମୋର ଭୁଲ ହେଇଯାଇଛି, ଆଉ ତୋ ପଇସା ମୋର ସାଲାରୀ ଆସିଯାଉ, ତୋ ପଇସା ଦେଇଦେବି। ପୁଣି ସାଲାରୀ ଆସିଲା ପରେ ମୋତେ ସେ କହିଲା କି, ଆଉ ମୁଁ କହିଲି ସେମିତିକି ବାଇକ୍ ଫାଇକ୍ର ଟିକେ ସୁବିଧା ନଥିଲା ବୋଲି ମୁଁ ତାକୁ କହିଥିଲି, ଦିଲୀପ, ଆଉ ଟିକେ ମୁଁ ମାର୍କେଟ ଯିବି ଆଉ ଯିବା ଟିକେ ସାଙ୍ଗରେ, ମୋର କ'ଣ କିଣାକିଣି ଅଛି। ମୋତେ ସେଇଠୁ କହିଥିଲା, ମୋର ସାଲାରୀ ଆସୁ, ତୁ ତ ମୋ ଠାରୁ ପଇସା ପାଇବାର ଅଛୁ ନା, ପଇସା ମୁଁ ତୋତେ ତାହେଲେ କିଣିଦେବି, ସେଇଠି ଚାଲେ, ମୋ ପାଖରେ କ୍ୟାସ୍ ନାହିଁ। ମୁଁ ଗଲା ପରେ ସେ ସେଇଠୁ ତ ମୋତେ ତ୍ରିବେଣୀରେ ଛାଡ଼ି ଦେଇକି ସେ ଗୋଟେ ମଦ ବାର୍କୁ, ତ୍ରିବେଣୀ ପାଖରେ ମଦ ବାର୍ ଅଛି, ସେଇଠିକି ସେ ଯାଇକି 90% ଡ୍ରିଙ୍କସ୍ କରିଥିଲା। ତା ପାଖରେ ଜଣେ ପିଲା ଥିଲା। ସେ ରୁମ୍, ହୋଟେଲ ନଥିଲା। ହୋଟେଲ ଥିଲେ ମୋତେ ସେ ଆଧାର କାର୍ଡ଼ ମାଗିଥାନ୍ତେ, କୌଣସି ଡକୁମେଣ୍ଟ ମାଗିନଥିଲେ ସେ। ଯଦି ବି କହିବେ, ମୁଁ ବି ସେ ରୁମ୍ ବି ମାନେ ଦେଖେଇ ବି ଦେବି। ସେ ଯିଏ ବି ସେ ରୁମ୍ରେ ବସୁଛନ୍ତି, ସେ ଆଟଲିଷ୍ଟ ମୋର ତ ଆଇଡ଼ି ପ୍ରୁଫ୍ ତ ମାଗିବା କଥା ଥିଲା ନା? କିଛି ବି ମାଗିନଥିଲେ। ତା ମାନେ ମୋ ସାଙ୍ଗ ତା ଆଉ ଗୋଟେ ଲୋକଟେ, 2 ଜଣ ଡ୍ରିଙ୍କସ୍ କରୁଥିଲେ। ରୁ ରୁମ୍ରେ ତାର ସାଙ୍ଗ ଯିଏ ଥିଲା, ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ତାକୁ ସାଇଡ଼୍ କରିଦେଲା। ଆଗରୁ କ୍ୟାମେରା ହେଉ କିମ୍ବା ମୋବାଇଲ ହେଉ, ସେଟିଂ କରାହେଇଛି, ଯେଉଁଟାକି ମୋ ହଜବେଣ୍ଡ ପ୍ରକାଶ ଦୁଇ ଜଣ କରେଇଛନ୍ତି। ଆଉ ସେଟିଂ ତାପରେ ସେ ମୋତେ ଶାଢ଼ୀ ପିନ୍ଧିଥିଲି, ବାସ୍ ଶାଢ଼ୀର ଉପର କାଢ଼ିକିନା କିଛି ଲିପ୍ କିସ୍ କରିଥିଲା। ଆଉ ତ ସେମିତି କିଛି ବି ଫାଲତୁ ସେ ଭିଡ଼ିଓ ବି ଏବେ ମୋ ପାଖରେ ବି ଅଛି। ସେ ଯେଉଁ ଚାରିଆଡ଼େ ମାନେ ଭାଇରାଲ ମୋ ସ୍ୱାମୀ କରୁଛନ୍ତି, ଏମିତି କରିଛି ମୋ ସ୍ତ୍ରୀ, ତାକୁ ଡିଭୋର୍ସ ଦେଇଦେବି। କ'ଣ ଅଛି ଡିଭୋର୍ସ? ତମେ ଡିଭୋର୍ସ ଫାଇଲ୍ କରିଦେଲେ ଡିଭୋର୍ସ ହେଇଯିବ କି? ମୋର ମ୍ୟାଡ଼ାମ୍, କଥା ହେଉଛି ସେ ଭିଡ଼ିଓରେ ଏମିତି କ'ଣ ଥିଲା, ସେ ରୁମ୍ରେ ଏମିତି କ'ଣ ଘଟିଲା, ଯେଉଁକୁ ନେଇକି ସେ ଆପଣଙ୍କୁ ବ୍ଲାକମେଲ୍ କରୁ? ଭିଡ଼ିଓରେ ସେମିତି କିଛି ବି ନେକେଡ଼ ସିନ୍ ନାହିଁ। ଆଉ ଯେଉଁଟାକି କହୁଛି ପୁରା ମାନେ କିଛି ଲାଇଟ୍ ଅଫ୍ର ବାସ୍ କିସ୍, ଅଳ୍ପ କିଛି କିସ୍ର ସିନ୍ ଅଛି, ଆଉ ନହେଲେ କିଛି ବି ସେ ଜବରଦସ୍ତ ଯେଉଁଟାକି ଫୋର୍ସଫୁଲି ଦିଲୀପ ମୋ ସହିତ କରିଛି। ମୁଁ ତାକୁ କହିଛି, ତୁ ମୋର ସାଙ୍ଗ, ଏମିତି ମୋ ସାଙ୍ଗେ କାହିଁ କରିଲୁ? ଆଉ ନା, ମୁଁ ଡ୍ରିଙ୍କସ୍ କରିକି କରିଦେଲି, କିଛି ମାଇଣ୍ଡ କରିବୁନୁ। ତାପରେ ସେ ଭିଡ଼ିଓ କେମିତି ମୋ ସ୍ୱାମୀ ପାଖକୁ ଗଲା, କହୁନାହାନ୍ତି? ଦିଲୀପ ପଠେଇଛି। ଦିଲୀପ ସେ ରୁମ୍ରୁ, ଦିଲୀପ ମୋବାଇଲ ସେଟ୍ କରିଥିଲା କିମ୍ବା କ୍ୟାମେରା ସେଟ୍ କରିଥିଲା ମୁଁ ଜାଣିନି। ସେ ଦିଲୀପ ହିଁ ସେଟା, ଯେତେବେଳେ ସେ ରୁମ୍କୁ ଆମେ ଏଣ୍ଟ୍ରି କରିଥିଲୁ, ଯଦି ହୋଟେଲ ହେଇଥାନ୍ତା ଆମେ ଦୁଇ ଜଣ ସାଙ୍ଗରେ ଯାଇଥାନ୍ତୁ, ସାଙ୍ଗରେ ଆଇଡି ପ୍ରୁଫ୍ ଦିଆ ହେଇଥାନ୍ତା। ଦିଲୀପ ମୋତେ ରଖିକି ଅଧଘଣ୍ଟେ ସେ ରୁମ୍ ଭିତରେ କରୁଥିଲା କ'ଣ? ସେ ସେଠି କ୍ୟାମେରା ସେଟ୍ କରୁଥିଲା, ମୋବାଇଲ ସେଟ୍ କରୁଥିଲା ନା। ମ୍ୟାଡ଼ାମ୍, ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ? ବର୍ତ୍ତମାନ ଯେହେତୁ ଆପଣ ସାଇବର ଥାନା ଆସିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି, କ'ଣ ଚାହୁଁଛନ୍ତି? ମୋର ଏତିକି ରିକ୍ୱେଷ୍ଟ କି ମୋର ସେ ଯେଉଁ ମୋ ସ୍ୱାମୀକି କରୁଛି ବି ସେ ମାନେ ରିକ୍ୱେଷ୍ଟ, ସେ ଜିନିଷକୁ ଯେଉଁ ଭାଇରାଲ୍ କରାଉଛନ୍ତି, ସେ ଭିଡ଼ିଓକୁ ନେଇକିନା, ସେ ଜିନିଷକୁ ନେଇକି ଡିଭୋର୍ସ ପାଇଁ ଫାଇଲ୍ କରିଛନ୍ତି। ଡିଭୋର୍ସ ତ ସ୍ୱପ୍ନ, ସେଇଟା ଛାଡ଼ନ୍ତୁ, କିନ୍ତୁ ଭାଇରାଲ୍ କରିଛନ୍ତି, ସେଇଟା ରିକ୍ୱେଷ୍ଟ କରିଛି ସେ ଜିନିଷଟାକୁ ବନ୍ଦ କରାଯାଉ। ଆଉ ମୁଁ ସାଇବର ଥାନା ଆସିଛି ଏଥିପାଇଁ, ସେ ଜିନିଷଟାକୁ ଟୋଟାଲି ଷ୍ଟପ୍ କରିବା ପାଇଁ। ଆଉ ସେଇ ପିଲା ନାଁରେ ତ କେସ୍ ଫାଇଲ୍ କରିବି ଆଗ ମୁଁ ଯିଏ ଏ ଜିନିଷ। ଆପଣ ଶୁଣୁଥିଲେ ଯେ ମହିଳା ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସ୍ୱାମୀ ରାସ୍ତାରୁ ସ୍ତ୍ରୀକୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ଏବଂ ନିଜର ଯେଉଁ ରହିଛନ୍ତି, ଯେଉଁ ପ୍ରେମିକା ରହିଛନ୍ତି, ତାଙ୍କୁ ପାଇବା ପାଇଁ କିଭଳି ଭାବରେ ତାଙ୍କ ବନ୍ଧୁଙ୍କର, ମହିଳାଙ୍କ ବନ୍ଧୁଙ୍କ ସହାୟତା ନେଇଛନ୍ତି ଏବଂ ଯେଉଁ ହୋଟେଲ ଭିତରେ ଥିବା କିଛି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ ମଧ୍ୟ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଆସିଛନ୍ତି ସାଇବର ଥାନା, ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ସାଇବର ଥାନା ପୁଲିସ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।